ଶ୍ରଦ୍ଧାଞ୍ଜଳି। କେନ୍ଦୁଝର ନ୍ୟୁ କଲୋନି ସ୍ଥିତ ସିଟିଜି ଫାଉଣ୍ଡେସନ ଦ୍ୱାରା ପ୍ରତିଷ୍ଠିତ କେଉଁଝର ହାୟର ସେକେଣ୍ଡାରୀ ସ୍କୁଲ ଏବଂ କେଉଁଝର ଡିଗ୍ରୀ କଲେଜରେ କେନ୍ଦୁଝର ସହରର ବରିଷ୍ଠ ନିର୍ଭୀକ ସମ୍ପାଦକ ତଥା ସମାଜସେବୀ ଶ୍ରୀଯୁକ୍ତ ଧୀରେନ୍ଦ୍ର ରାଉତଙ୍କ ଅକାଳ ବିୟୋଗରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ସିଟିଜି ଫାଉଣ୍ଡେସନର ପ୍ରତିଷ୍ଠାତା ତଥା କଲେଜ ଚେୟାରମ୍ୟାନ୍ ରୋଟାରିଆନ୍ ଡକ୍ଟର ରାଜେନ୍ଦ୍ର ପଲେଇ କାନ୍ଦିରୀ ଭାଇଙ୍କ ଫଟୋରେ ମାଲ୍ୟାର୍ପଣ ଓ ପୁଷ୍ପାଞ୍ଜଳି ଦେବା ପରେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। କଲେଜର ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ, ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ପୁଷ୍ପାଞ୍ଜଳି ଦେବା ପରେ ପରେ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। କଲେଜର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପଲେଇ ତାଙ୍କ ସ୍ମୃତିରେ କହିଲେ ଯେ ତାଙ୍କ ସହିତ ମିଶି ବହୁ ସାମାଜିକ କାର୍ଯ୍ୟ କରିଛି ଏବଂ କେନ୍ଦୁଝରର ବିଭିନ୍ନ ସମସ୍ୟାରେ ସେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେଣୁ ତାଙ୍କର ବିୟୋଗ କେନ୍ଦୁଝର ପାଇଁ ଅପୂରଣୀୟ ହୋଇ ରହିବ। କଲେଜର ପ୍ରିନ୍ସିପାଲ ଶ୍ରୀ ମାନସ ରଞ୍ଜନ ମହାପାତ୍ର କହିଲେ ଯେ କେନ୍ଦୁଝର ସହରବାସୀ ଆଜି ତାଙ୍କର ଜଣେ ପରମ ବନ୍ଧୁଙ୍କୁ ହରାଇଲା, ଯେ କି ସମସ୍ୟା ସମୟରେ ସମସ୍ତଙ୍କ ପାଖରେ ପହଞ୍ଚି ଯାଇ ସାହାଯ୍ୟ କରିବା ସହିତ ସମସ୍ୟାର ସମାଧାନ କରିବାରେ ସହାୟକ ହେଉଥିଲେ। କଲେଜର ଭାଇସ୍ ପ୍ରିନ୍ସିପାଲ କୃଷ୍ଣଚନ୍ଦ୍ର ମହାନ୍ତି କହିଲେ ଯେ ସେ କେବଳ ଜଣେ ପରୋପକାରୀ ନିର୍ଭୀକ ସମ୍ପାଦକ ନଥିଲେ, ସେ ଥିଲେ ଜଣେ ସ୍ନେହୀ, ବନ୍ଧୁବତ୍ସଳ, ରାଧାକୃଷ୍ଣଙ୍କ ପରମ ଭକ୍ତ ଏବଂ ବ୍ୟାସେନ୍ଦ୍ର କଲଚରାଲ କ୍ଲବର ସକ୍ରିୟ ସଦସ୍ୟ ତଥା ରାସମନ୍ଦିର କମିଟିର ସମ୍ପାଦକ, ଯେ କି ସାରା ଜୀବନ ଜନସାଧାରଣଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ, ଯାହାଙ୍କ ପାଇଁ ସାରା କେନ୍ଦୁଝର ଆଜି ଶୋକ ଜର୍ଜରିତ ଏବଂ ମର୍ମାହତ। କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଅନ୍ୟାନ୍ୟ କର୍ମଚାରୀ ତାଙ୍କ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତଗୁଡ଼ିକ ଉପସ୍ଥାପନା କରିଥିଲେ। କାନ୍ଦିରୀ ଭାଇଙ୍କ ଅକାଳ ନିଧନ ସମସ୍ତଙ୍କୁ ଆଘାତ ଦେବା ସହିତ କେନ୍ଦୁଝର ପାଇଁ ସୃଷ୍ଟି ହେଲା ଏକ ବିରାଟ ଶୂନ୍ୟସ୍ଥାନ। To know more about our channel CTZ Keonjhar TV, please like, share and subscribe and also press the bell icon.